ଉତ୍ତର ବ୍ଲକ ଅରିଲରେ ଥିବା ପ୍ରସିଦ୍ଧ ଶିଶୁ ଅନନ୍ତ ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମ ପରିସରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭିନ୍ନ ଭିନ୍ନ ପ୍ରଜାତିର ଔଷଧୀୟ ଚାରା ରୋପଣ କରାଯାଇଥିଲା। ପ୍ରତିବର୍ଷ ଭଳି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଚଳିତ ବର୍ଷ ବହୁ ପରିମାଣର ଔଷଧୀୟ ବୃକ୍ଷ ସହ ଆମ୍ବ ପଣସ ବଉଳ ଭଳି ଭିନ୍ନ ଭିନ୍ନ ପ୍ରଜାତିର ବୃକ୍ଷ ଚାରା ରୋପଣ କରାଯାଇଥିଲା। ତେବେ ଏଭଳି ଦୁର୍ଲଭ ଔଷଧୀୟ ବୃକ୍ଷ ଦ୍ୱାରା ବହୁ ପୁରାତନ ଓ ଜଟିଳ ରୋଗ ପ୍ରଶମନ ହୋଇପାରିବ ବୋଲି ବାବା ବଳିଆ କହିଛନ୍ତି। ଆଜ୍ଞା, ଆପଣ ପରିଚୟ ଦେବେ? ନରହରି ଦାସ। ଆପଣ କ'ଣ କରନ୍ତି? ମୁଁ ବାବାଙ୍କର ଖାଇବା ତିଆରି କରେ, ରୋଷେଇବାସ କରି ଖାଇବାକୁ ଦିଏ, ଗଛ ବୃଛ ଲଗାଏ। ଆଉ ଯେଉଁ ଶ୍ରୀଗୁଣ୍ଡିଚାରେ ଯେଉଁ ଗଛ ଆପଣ ରୋପଣ କଲେ, କ'ଣ ଆର ମହତ୍ତ୍ୱଟା କ'ଣ ଟିକେ କହିବେ, ସଂକ୍ଷେପରେ କହିବେ? ବାବାଙ୍କର ତ ମୁଖ୍ୟ ଗଛ ସବୁ ପ୍ରକାର ଗଛ ଲାଗିବା ପାଇଁ କହୁଛନ୍ତି। ଆମର ବହୁତ ପ୍ରକାର ଗଛ, ଔଷଧୀୟ ଗଛ ଆଉ ଏମିତି ବିଭିନ୍ନ ପ୍ରକାର ଗଛ ଏ ବର୍ଷ ଗୋଟେ ଇଏ ହେଇଛି ଯେ ବଉଳ ଗଛ ବେଶୀ ଲଗାଇବା ପାଇଁ, ବଉଳ ଗଛ ଆଉ ସୂର୍ଯ୍ୟନା କୃଷ୍ଣଚୌଡ଼ା ଗଛ ଏମିତି 100ଟି ଗଛ ଲଗା, ସବୁ ବର୍ଷ ଭଳି ଏ ବର୍ଷ ଲଗାହେଉଛି, ବର୍ଷ 100ଟି ଗଛ ଲଗାହେଉଛି। ଆଉ ବର୍ତ୍ତମାନ ଯେଉଁ ଲାଗୁଛନ୍ତି ସବୁ ମଠର ଯେଉଁମାନେ ଆଶ୍ରିତ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି? ହଁ, ସମସ୍ତେ ସହଯୋଗ। କେଉଁ ବାବାମାନେ ସହଯୋଗ କରେ ଟିକେ ସଂକ୍ଷେପରେ କୁହନ୍ତୁ। ଏଇ ସବୁ ବାବାମାନେ ନାଁଟା ଟିକେ କହୁନାହାନ୍ତି। ନା, କାଳିଆ ବାବା, ସେ ଇଏ ମଧୁ ବାବା, ଏସବୁ ମଣ୍ଟୁ ବାବା, ଏସବୁ। ଆଉ ଗ୍ରାମବାସୀମାନେ? ଗ୍ରାମବାସୀମାନେ ବି କରନ୍ତି, ଉତ୍ସାହ ଦିଅନ୍ତି, ନକଲେ ବି ଉତ୍ସାହ ଦିଅନ୍ତି। ଧନ୍ୟବାଦ ବାବା। ତିର୍ତ୍ତୋଲରୁ ମିହିର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।